ଆଜିର ପାଣିପାଗ। ଆଜିଠୁ ପ୍ରବଳ ବର୍ଷା। ଆଜିଠୁ ବଦଳିବ ପାଣିପାଗର ଚିତ୍ର। ଗରମରୁ ଆଶକ୍ତି ଦେବ କାଳବୈଶାଖୀ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଆଶଙ୍କା। ଆଜି ଉତ୍ତର ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 5ଟି ଜିଲ୍ଲାରେ କୁଆପଥରର ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଏହା ସହିତ ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। କିଛି ସ୍ଥାନରେ ଭାରୀ ବର୍ଷା ମଧ୍ୟ ହେବ। ଆମର ନ୍ୟୁଜ୍ ପାଣିପାଗ ବିଭାଗ।